ଏଠାରେ ଉପରେ ଲବ ଗୁଡ଼ିକ ଲବ କୌଣସି ଭଗ୍ନ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା 2, 5, ପ୍ରଣାଳୀ 7ର କୌଣସି ଏହିପରି ସାଧାରଣ ହୋଇଥାଏ। ଗୁଣନୀୟକ ନାହିଁ। ଏଠାରେ ଆମେ ତେଣୁ ଭଗ୍ନ 2 ସଂଖ୍ୟା ଗୁଣ ଉଦାହରଣକୁ 5 ଗୁଣ ନେଇଯାଇ 7 2/3 70 5/7 ଆଉ 7/9 ର ଲସାଗୁ କେତେ ଜାଣିବା। ଭଗ୍ନ ସଂଖ୍ୟାର ଲସାଗୁ ସଦାବେଳେ ଲବମାନଙ୍କର ଲସାଗୁ ଲବ ଏଠାରେ ଉପର ଲେଖାଯାଇଥିବା ଗୁଡ଼ିକ ଲବମାନଙ୍କର ଲସାଗୁ ବାଇ ହରମାନଙ୍କର ଗସାଗୁ ଭଗ୍ନ ସଂଖ୍ୟାର ଲସାଗୁ ହୋଇଥାଏ। ଏଠି ହେଲା ଲବମାନଙ୍କର ଲସାଗୁ ନିର୍ଣ୍ଣୟ କରିବାକୁ ଯାଇ ଲବ ଠାରେ 2, 5, 7 2, 5, 7 ଏଠାରେ ଲବ ଅଛି 2, 5, 7ର ଲସାଗୁ ଏଠାରେ 2, 5, 7ର ଲସାଗୁ 70 ଏବଂ ହରମାନ ଗୁଡ଼ିକର ଗସାଗୁ ହର ଏଠାରେ 3, 7 ଓ 9 ଅଛି 3, 7 ଓ 9ର ଗସାଗୁ 63 ଏଠାରେ 63 ହରମାନଙ୍କର ଗସାଗୁ 63 ହେଲେ 70/63 ଏଠାରେ ଉକ୍ତ 2/3 5/7 ଓ 7/9ର ଲସାଗୁ ହୋଇଥାଏ। ଭଗ୍ନ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ଏ ପ୍ରଣାଳୀ ଏହିପରି ହୋଇଥାଏ। ଅର୍ଥାତ୍ ଭଗ୍ନ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ପାଇଁ ଲବମାନଙ୍କର ଲସାଗୁ ଲବ ଉପରେ ଲିଖିତ ସଂଖ୍ୟା ଗୁଡ଼ିକ ଲବମାନଙ୍କର ଲସାଗୁ ହରମାନଙ୍କର ଗସାଗୁ ନିର୍ଣ୍ଣୟ କରାଯାଇ ଲବ ଓ ହରରେ ଲେଖିଯାଏ। ଏଠାରେ 2, 5, 7ର ଲସାଗୁ 70 ଏବଂ ଗସାଗୁ 63 ହେବାରୁ ଉତ୍ତର 70/63 ହୋଇଅଛି। ଧନ୍ୟବାଦ।